ଶୁଭ ସକାଳ। ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ, ପବିତ୍ର ଗୁରୁ ଦିବସ। ଛାତ୍ରଟିଏ ନିଜର ସକାଳର ନିତ୍ୟକର୍ମକୁ ସାରି ଅନଲାଇନ୍ ଜରିଆରେ ନିଜର ପ୍ରିୟ ଗୁରୁକୁ ମେସେଜ୍ କରିଛି, "ହ୍ୟାପି ଟିଚର୍ସ ଡେ ସାର୍।" ଆଉ ଆମ ଛାତ୍ରମାନଙ୍କ କଥା ତ କହିଲେ ନ ସରେ, ବହୁତ ଓବିଡ଼ିଏଣ୍ଟ ଷ୍ଟୁଡ଼େଣ୍ଟ। ତ ସେଇ ରିପ୍ଲାଇ, ସେଇ ଆମର ମେସେଜକୁ ମଧ୍ୟ ଗୁରୁ ସିନ୍ କରି ରିପ୍ଲାଇ ସ୍ୱରୂପରେ ଦେଇଛନ୍ତି, "ଗଡ଼୍ ବ୍ଲେସ୍ you ବେଟା, ସବୁବେଳେ ଭଲରେ ଥାଅ, ଭଲ ରାସ୍ତାରେ ଯା।" ବାସ୍ତବିକ ଆଜିର ଏ ଭିଡ଼ିଓ କରିବା ପଛରେ ମୋର ଗୋଟିଏ କାରଣ ଯେ ସତରେ କ'ଣ ଏ ଅନଲାଇନ୍ ଯୁଗର ଏ ଅନଲାଇନ୍ ମାଧ୍ୟମରେ ଗୁରୁମାନଙ୍କୁ ୱିଶ୍ କରିବା ଉଚିତ କି ନୁହେଁ? ବାସ୍ତବ ମୁଁ ଆପଣଙ୍କ ଆଗରେ କହିବା ପାଇଁ ଚାହୁଁଛି କି ମାନୁଛି, ଆଜିର ଯୁଗ ପ୍ରାଚୀନ ସଭ୍ୟତାକୁ ଭୁଲି ଯାଇଛି। ଆଜିର ଯୁଗ ନୂତନ ସଭ୍ୟତାକୁ ଆପଣେଇଛି, ବିଜ୍ଞାନର ସହାୟତା ନେଇଛି ଏବଂ ଯେଉଁ କାମ ପରବର୍ତ୍ତୀ ସମୟରେ ଘଣ୍ଟେ 2 ଘଣ୍ଟା ଲାଗୁଥିଲା, ବର୍ତ୍ତମାନ ମାତ୍ର ଗୋଟିଏ ମିନିଟ୍, ଗୋଟିଏ ସେକେଣ୍ଡରେ କାମ ହେଇପାରୁଛି। ହେଲେ ପ୍ରାଚୀନ ଯୁଗରେ ଯେଉଁ ଗୁରୁ ଆଉ ଶିଷ୍ୟର ସମ୍ପର୍କ ଥିଲା, ଆଜି ମଧ୍ୟ ବରକରାର ରହିଛି। ଛାତ୍ରଟିଏ ପ୍ରାଚୀନ ଯୁଗରେ ଯେତିକି ଭଲ ପାଉଥିଲା, ମୋବାଇଲ ଯେତେବେଳେ ତା ପାଖରେ ନଥିଲା, ସେ ଯେତିକି ଭଲ ପାଉଥିଲା ଗୁରୁମାନଙ୍କୁ, ଆଜି ମଧ୍ୟ ସେ ସେତିକି ଭଲ ପାଉଛି। ଆଉ ଗୁରୁମାନେ ମଧ୍ୟ ଛାତ୍ରକୁ ନିକଟରୁ ଯେତିକି ଭଲ ପାଉଥିଲେ, ଆଜି ଦୂରରେ ଥାଇ ମଧ୍ୟ ସେତିକି ଭଲ ପାଉଛନ୍ତି ଆଉ ସେତିକି ଆଶୀର୍ବାଦ ଦେଉଛନ୍ତି। ତ ବାସ୍, ମୁଁ ଏତିକି କହିବା ପାଇଁ ଚାହୁଁଛି, ଯିଏ ଆମ ପାଇଁ କିଛି ତ୍ୟାଗ କରିଛି, ଆମକୁ ଶୀର୍ଷରେ ପହଞ୍ଚାଇବା ପାଇଁ ଯାହାର ପଥ ପ୍ରଦର୍ଶକ ଦ୍ୱାରା ଆମେ ପହଞ୍ଚିଛୁ, ଆଉ ଯିଏ ଆମର ପୃଷ୍ଠଭୂମିରେ ଥାଇ ଅର୍ଜୁନକୁ ଯେପରି ଶ୍ରୀକୃଷ୍ଣ ଯୁଦ୍ଧ କରାଇବା ଶିଖାଇଥିଲେ, ଅସ୍ତ୍ର ଧରାଇବା ଶିଖାଇଥିଲେ ଆଉ ମହାଭାରତ ଯୁଦ୍ଧର ନାୟକ ସୃଷ୍ଟି କରିଥିଲେ, ଠିକ୍ ସେହିପରି ଆମେ ଅର୍ଜୁନ ହେଲେ ଆମର ପଥ ପ୍ରଦର୍ଶକ ହେଉଛନ୍ତି ଶ୍ରୀକୃଷ୍ଣ, ଆମର ଗୁରୁ। ତ ଗୁରୁମାନଙ୍କୁ କେବେ ଭୁଲିବା କଥା ନୁହେଁ। ପ୍ରଥମେ ବାପା ମା, ତୃତୀୟ ଗୁରୁ ଆମର ହେଲେ ଗୁରୁ, ଆମ ଶିକ୍ଷକ। ତ ସମସ୍ତଙ୍କୁ, ମୋର ପ୍ରିୟ ଗୁରୁମାନଙ୍କୁ, ମୋତେ ଯିଏ ପଥ ପ୍ରଦର୍ଶକ ଦେଇଛନ୍ତି ଏବଂ ଏ ସାରା ବ୍ରହ୍ମାଣ୍ଡର ସମସ୍ତ ଗୁରୁମାନଙ୍କୁ ମୋର ଚିରକୋଟି ନମସ୍ୟ। ତାଙ୍କର ପଦାରବିନ୍ଦରେ ମୋର ଭକ୍ତିପୂର୍ବକ ପ୍ରଣାମ, ନମସ୍କାର।